ଭୋଟ ମାନେ ମାଗି ଆସୁଛନ୍, ଅଧିକାଂଶ ଲୋକ ଇଟା କରିଦମ ସେଟା କରିଦମ, ରାସ୍ତା ଘାଟ କରିଦମ, ପାନ ପାନ ସୁବିଧା କରିଦମ, କିଛି ନାଇଁ କରି ଦେଇ ପାରବା, ଖାଲି କରିଦମ ବୋଲୁଛନ୍, କରିଦେବା ବେଲେ ନେଇ କରି ପାରୁଛନ୍। ନାଇଁ ନ ଫାଟକ, ନାଇଁ ନ ଓଭର ବ୍ରିଜ, ଗାଁର ବିକାଶ ନେ ରୋକ ଲଗେଇଛେ ରେ ଲାଇନ, ମୁଖ୍ୟ ରାସ୍ତା ନୁ ଦୂର ହେଇଗଲା ରାଜସ୍ୱ ଗାଁ, ଗାଁ କେ ପହଞ୍ଚି ନାଇଁ ପାରବା ସରକାରୀ ଯୋଜନା, ଯହ ଅସୁବିଧା ଭିତରେ ଦିନ କାଟୁଛନ୍ ଲୋକ। ଆସିଥିଲା ଅଞ୍ଚଳ ନେ ରେଲପଥ ହେଲେ ଜନସାଧାରଣଙ୍କର ବହୁତଟେ ସୁବିଧା ହେବା, ହେଲେ ଏବେ ରେଲ ଲାଇନ ଗାଁ ଲାଗିର କାଲ ହେଉଛେ। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକର ସୁକ୍ନାଭଟା ଗାଁ 2003 ମସିହା ନେ କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ରୋଡ୍ ନୁ ଭବାନୀପାଟଣା ଲାଗି ରେଲପଥ ନିର୍ମାଣ କାମ ମୂଲ ହେଇଥିଲା। ସେ ସମୟରେ ବହୁତଟେ ରାସ୍ତା ଦେଇକରି ରେଲ ଲାଇନ ଗଲା, କେନ୍ ଜାଗାନେ ଫାଟକ ହେଲା ତ ଆର୍ କେନ୍ ନେ ପୋଲ, କିନ୍ତୁ ସୁକ୍ନାଭୁଟା ଗାଁ ରାସ୍ତା ଉପରେ କିଛି ନାଇଁ ହେଇ, ଯେନ୍ଥିଲାଗି ଗୈରାପଦର ମୁଖ୍ୟ ରାସ୍ତା ନୁ ବିଚ୍ଛିନ୍ନ ହେଇଛେ ସୁକ୍ନାଭଟା ଗାଁ। ମାତ୍ର ଆମର ଗାଁକେ ବହୁତ ଅସୁବିଧା ହଉଛେ, ରେଲ ଲାଇନ ହେଇକରି ଅସୁବିଧା ହଉଛେ, ତ କମ୍ବୁଲେନ୍ସ ଆସି ବି ନେଇ ପାର୍ବା, କି କେନ୍ ପଳେଇ ବି ନେଇ ଯାଇପାର୍ବା, କିଛି ନାଇଁ, ବହୁତ ଡର ବି ରହିଯାଇଛେ, ପିଲା ଛୁଆକେ ଛାଡ଼ବାଟା ବହୁତ ଧରିଆ ହଉଛେ, ଗୈରାପଦକେ ବୁଇ ନେବାର ପଡ଼ୁଛେ। ନେତା ମନ୍ତ୍ରୀ ମାନେ ବି ପ୍ରତିଶ୍ରୁତି ଦଉଛେ, ତ ସେ ପ୍ରତିଶ୍ରୁତି ରକ୍ଷା ନେଇ କର୍ବାର ଆରୁ। ଆଜ୍ଞା, ଆମ ଗାଁ ତ ରେଭେନ୍ୟୁ ଭିଲେଜ, ବହୁତ ପୁରୁଣା ଗାଁ, କିନ୍ତୁ ଆମ ଗାଁ ଅଛୁ 50 ପରିବାର, ପାଖାପାଖି 150-200 ଭିତରେ ଲୋକ ଅଛୁ, କିନ୍ତୁ ଇଲେକ୍ସନ ହେଲେ ତ ନେତା ମନ୍ତ୍ରୀ ମାନେ ଆସୁଛନ୍ ଆରୁ ଇନ୍ଦିରାବାସ ଘର ମିଳିବା ବୋଲୁଛନ୍, କିନ୍ତୁ 50 ପରିବାରକେ ଏବେ ପର୍ଯ୍ୟନ୍ତ 3ଟା ଘର ମିଳିଛି, କିନ୍ତୁ ସେ ଘର ମାନେ ବି ଆସୁଛେ କି ନାଇଁ ଯାଏ ଜାଣିନି ପାର୍ବା। ରାସ୍ତା ନାଇଁ ଥିବାନୁ ଗାଁକେ ଆମ୍ବୁଲାନ୍ସ ପହଞ୍ଚି ନାଇଁ ପାର୍ବା, 2 କିଲୋମିଟର ତ ଖଟନେ ବୁହା ହେଉଛନ୍ ରୋଗୀ, ପାଠ ପଢ଼ବା ଲାଗି ଛୋଟ ଛୋଟ ଛୁଆମାନେ ରେଲ ଲାଇନ ପାର କରି ଗହିରାପଦର ଗାଁକେ ଯାଉଛନ୍। ଗାଁ ରାସ୍ତାନେ ଫାଟକ ନାଇଥିବାନୁ ସବୁବେଳେ ବିପଦ ଲାଗି ରହିଛେ। ଗାଁନେ ପାଖାପାଖି 50 କୁଟୁମ୍ବର 200-300 ଲୋକ ବସବାସ କରୁଛନ୍। ଅଲଗା ଆଡ଼େ ଗାଁନେ ପାନୀୟ ଜଳ ଲାଗି ଗୋଟେ ବୋଲି ସୋଲାର ପଏଣ୍ଟ ଅଛେ। 3ଟା ପରିବାରକେ ଛାଡ଼ିଦେଲେ ଆଜି ତକ ଆର୍ କାହାକେ ନାଇଁ ମିଲି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ୟା ବିଜୁ ପକ୍କା ଘରର ଲାଭ। ଆମର ଗାଁ ପୁରୁଣା ଗାଁ, ବହୁତ ଅସୁବିଧା ହଉଛେ, ରାସ୍ତାଘାଟ ବି ବହୁତ ଖରାପ, ଆମର ପିଲା ଛୁଆ ମାନେ ବି ପାଠ ପଢି ଯିବା ବହୁତ ଅସୁବିଧା ହଉଛେ, ବାଟେ ଟ୍ରେନ ଲାଇନ ଗୁଟେ ଅଛେ, ପିଲା ଛୁଆ ଯାଇ ନେଇ ପାର୍ବା, ଆଗ ବର୍ତ୍ତମାନ ଠିକ ଥିଲା କଚା ରାସ୍ତା, ଏବେ ଟ୍ରେନ ଲାଇନ ଆସିଲାକେ ପିଲା ଛୁଆ ମାନେ ବାହାର ନେଇ ଯାଇ ପାରୁଛନ୍, ଆରୁ ଗର୍ଭବତୀ ମା ମାନେ ବି ଅସୁବିଧା ହେଇଯାଉଛେ, ଆମ୍ବୁଲାନ୍ସ ଗୁଟେ ଆସ୍ବା ଯଦି ବୋଇଲେ ଗାଁ ମୋର ସାନେ 2 କିଲୋମିଟର ରାସ୍ତା ନା ରହିଲେ ଇନୁ ବୋଇ ନେଲେ ଯାକ ସେମାନଙ୍କର ସୁବିଧା ହଉଛେ। ରେଲ ଲାଇନ ନେ କେବେ ହେବା ଫାଟକ ନିର୍ମାଣ, ଓଭର ବ୍ରିଜ କେ ଟାକି ରହିଛନ୍ ଗାଁ ଲୋକ, ପଡ଼ବା କେ ସରକାରୀ ଅଧିକାରୀଙ୍କ ନଜର, ବିକାଶ ଦେଖବା ତ ସୁକ୍ନାଭଟା ଗାଁ। କଳାହାଣ୍ଡି ନର୍ଲାନୁ ଶୁଭମ ରୋହିଲାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।